নমস্কার মুয়্রী ব্লেং টিম ভুবনেশ্বর দন্ট্রোল স্টোরি অফ সীতা সীতা জীবনর অকুহ কাহাণীর পট টু অর্থাৎ দ্বিতীয় ভাগের চতুর্থ অধ্যায় দ্বিতীয় খণ্ডে আজ আমি পৌঁছিছ এতে রিলেটস জার্নি সীতা জার্নি ইন লঙ্কা অর্থাৎ মাতা সীতাকর লঙ্কা যাত্রার ସମାଙ୍କର ଅବଲୋକନ ବିଷୟରେ ଆଗକୁ ବଢ଼ିବା ଗତ ଅଧ୍ୟାୟ ଦୁର୍ଘଟଣା ବିଷୟରେ ଆମେ ଜାଣିଥିଲେ ଏବେ ଟିକେ ଆଗକୁ ନେଇଯିବା ଏ ଦୁର୍ଘଟଣା ଘଟିବାର କିଛି ଦିନ ଅନ୍ତେ ମାତା ସୀତା ଓ ପ୍ରଭୁ ଶ୍ରୀରାମ ଭୋଜନ ସମୟରେ ରାବଣ ସହ ଯୁଦ୍ଧ କରିବା କିପରି ଆବଶ୍ୟକ ହୋଇପଡ଼ିଲାଣି ତାରି ବିଷୟରେ ଆଲୋଚନା କରୁଥିଲେ ଲକ୍ଷ୍ମଣ ଉତ୍ତେଜିତ ହୋଇ କହିଲେ ଆମେ ଏମିତି ଚୁପଚାପ୍ ବସି ରହିବା ଉଚିତ୍ ନୁହଁ ଆମକୁ ସେ ଆକ୍ରମଣ କରିବା ପୂର୍ବରୁ ଆମେ ତାଙ୍କୁ ଆକ୍ରମଣ କରିଦେବା ଉଚିତ ପ୍ରଭୁ ରାମ ଶାନ୍ତ ସ୍ୱରରେ ଲକ୍ଷ୍ମଣଙ୍କୁ ବୁଝାଇ କହିଲେ ମୁଁ ଯାହା ଆଗରୁ କହିଥିଲି ସେୟା ହିଁ ପୁନଃ କହୁଛି ଆମେ ବିନା କାରଣରେ ଯୁଦ୍ଧ ଆରମ୍ଭ କରିପାରିବାନି ଲକ୍ଷ୍ମଣ ଉତ୍ତର ଦେଇ କହିଲେ ସେ ତାର ଭଉଣୀ ହାତରେ ବିଷ ଦେଇ ଆମକୁ ମାରିବାକୁ ଚେଷ୍ଟା କରିଥିଲା କ'ଣ ଏହା ଏକ କାରଣ ନୁହଁ ପ୍ରଭୁ ରାମ କହିଲେ ରାବଣ ତାର ଭଉଣୀକୁ ଆମ ପାଖକୁ ପଠାଇଛି ବୋଲି ଆମ ପାଖରେ କଣ ପ୍ରମାଣ ଅଛି ଏବେ ଆମେ ନିଜକୁ ବଞ୍ଚେଇବାକୁ ଯାଇ ବରଂ ତାକୁ ଆହତ କରିଦେଲେ ଯାହାକି ଆମ ହାତରେ ନଥିଲା କିନ୍ତୁ ତା ଉପରେ ଆକ୍ରମଣ କରିବା ପର୍ଯ୍ୟାପ୍ତ ନୁହଁ ତାହେଲେ କ'ଣ ଏମିତି ହାତ ବାନ୍ଧି ହୋଇ ବସି ରହିବା ବୋଲି ଲକ୍ଷ୍ମଣ କ୍ରୋଧିତ ହୋଇ ଉତ୍ତର ଦେଲେ ଏପଟେ ଲକ୍ଷ୍ମଣ ଥିଲେ ଯିଏକି ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ସଦା ସର୍ବଦା ପ୍ରସ୍ତୁତ ହୋଇ ରହୁଥିଲେ ଏବଂ ସେପଟେ ପ୍ରଭୁ ରାମ ଥିଲେ ଯେ କୌଣସି ଘଟଣାର ସମ୍ପୂର୍ଣ୍ଣ ଭାବେ ନ ଜାଣିବା ପର୍ଯ୍ୟନ୍ତ କୌଣସି ସିଦ୍ଧାନ୍ତ ଦେଉନଥିଲେ ଏବଂ ସମ୍ପୂର୍ଣ୍ଣ ଶାନ୍ତ ଭାବରେ ଧୈର୍ଯ୍ୟର ସହ ସମସ୍ୟାର ସମାଧାନ ପାଇଁ ଉଚିତ ସମୟକୁ ଅପେକ୍ଷା କରୁଥିଲେ ଏ ଦୁଇ ଜଣଙ୍କ କଥା ସରିବା ପରେ ମାତା ସୀତା ଏମିତି କହି ଉଠିଲେ ଯାହାକି ସେ ବାତାବରଣରେ ଏକ ଗୁଞ୍ଜନ ସୃଷ୍ଟି କଲା ତାହା ହେଲା ଆଉ ଏହା ଦୂର ନୁହଁ ଶ୍ରୀରାମ ଓ ଲକ୍ଷ୍ମଣ ଆଶ୍ଚର୍ଯ୍ୟ ହୋଇ ମାତା ସୀତାଙ୍କୁ ଚାହିଁଲେ ଲକ୍ଷ୍ମଣ ପଚାରିଲେ ଏହା ଆପଣ କେମିତି ଜାଣିଲେ ମାତା ନିଜ ଆସନରୁ ଉଠି ସେମାନଙ୍କୁ ଆଡ଼ କରି ଉତ୍ତର ଦେଲେ କାରଣ ସେ ଚାହୁଁନଥିଲେ ତାଙ୍କ ମୁଖରୁ ତାଙ୍କର ଚିନ୍ତାକୁ ସେମାନେ ଜାଣିପାରନ୍ତୁ ମାତା କହିଲେ ମୋତେ ଏ ସଙ୍କଟକୁ ମୁଁ ଏହି କିଛି ଦିନ ହେଲା ଅନୁଭବ କରୁଛି ମାତା ଆକାଶକୁ ଚାହିଁ ଉତ୍ତର ଦେଲେ ପକ୍ଷୀମାନେ ଏବେ ଦ୍ୱନ୍ଦ୍ୱରେ ଅଛନ୍ତି ସେ କେଉଁ ଦିଗକୁ ଯିବେ ଛୋଟ ଛୋଟ ଜୀବଜନ୍ତୁମାନେ ଆଉ ଆମ କୁଡ଼ିଆକୁ ଆସୁନାହାନ୍ତି ସମସ୍ତେ ଭୟରେ ଯେମିତି ଲୁଚିବା ଆରମ୍ଭ କରିଦେଲେଣି ନଦୀ ସ୍ରୋତ ବିନା କାରଣରେ ପ୍ରଖର ହେବାକୁ ଲାଗିଲାଣି ଭୟ ସମ୍ପୂର୍ଣ୍ଣ ଭାବରେ ଏ ସ୍ଥାନକୁ ଢାଙ୍କି ସାରିଲାଣି କ'ଣ ତୁମେ ଏ ସଂକେତକୁ ଅନୁଭବ କରିପାରୁନ ଲକ୍ଷ୍ମଣ ଲକ୍ଷ୍ମଣ ପଚାରିଲେ ଏସବୁ କାରଣ ଯୁଦ୍ଧ ପାଇଁ ଲାଗୁନୁ ହଁ ମାତା କହିଲେ ନା ନା ଲକ୍ଷ୍ମଣ କାରଣ ନିଶ୍ଚୟ ଆସିବ ଯାହା ଯୁଦ୍ଧ ପାଇଁ ନ୍ୟାୟସଙ୍ଗତ ହେବ ଏହା କେବଳ ରାବଣ ପାଇଁ ନୁହେଁ ଏହା ସମସ୍ତ ନକାରାତ୍ମକତା ବଳ ପାଇଁ ମଧ୍ୟ ଉଚିତ ହେବ ଯିଏ ସମସ୍ତ ଶକ୍ତିକୁ ଏକାଠି କରି ପୃଥିବୀ ତଥା ଜୀବଜଗତର ଉନ୍ନତିରେ ବାଧା ସୃଷ୍ଟି କରିଚାଲିଛି ଏହା ସବୁର ଆମକୁ ଅନ୍ତ କରିବାକୁ ପଡ଼ିବ ଏହାର ଧ୍ୱନି ବହୁତ ଗମ୍ଭୀର ହେବ ଲକ୍ଷ୍ମଣ ରାମ ଲକ୍ଷ୍ମଣ ପ୍ରଭୁ ରାମ ସତ୍ୟ କହୁଛନ୍ତି ଆଗକୁ ଉଚିତ ସମୟକୁ ଅପେକ୍ଷା କରିବାକୁ ପଡ଼ିବ ଯେମିତି ସେ କହିବା ଶେଷ କରିଛନ୍ତି ଏକ ମହାତ୍ମାଙ୍କର ବିସ୍ତୃତ ଛବି ମନରେ ଆସିଲା ଯିଏକି ପରମଦେବ ନାରାୟଣ ଅଟନ୍ତି ଏବଂ ନାରାୟଣୀ ସ୍ୱୟଂ ମାତା ସୀତା ଯିଏକି ଅନନ୍ତ ପ୍ରେମ ବାତ୍ସଲ୍ୟରେ ପରିପୂର୍ଣ୍ଣା ତାଙ୍କର ପରମ ଭକ୍ତ ଜଣେ ଆକାଶ ମାର୍ଗରୁ ଖସିବାକୁ ଲାଗିଲା माता सीता निजर माहौ मिल धरेवाक चेष्टा कले कति पारिले ए छवि अदृश्य हावापरे माता सीता एक था श्वास नेले दृश्य माता प्रभु रि दृश्यमान होला कि को देखिले एवं परिस्थिति को सहज को को पाख को गर् पाखकुतासै घर ठाउँ बासनगुडि सजाडि लाग मौन करी माता आरंभ कले मु रावण को देखिन्छ ସେ ପିତାଶ୍ରୀଙ୍କ ପାଖକୁ ଶିବଧନୁ ମାଗିବାକୁ ଆସିଥିଲା ରାବଣ ଯେତେ ଚାଲାକ ଥିଲା ପିତା ତାଙ୍କୁ ଚାଲାକିର ସହ ହରାଇ ଦେଇଥିଲେ ଏହିପରି ଭାବରେ ତାଙ୍କୁ ଶିବଧନୁ ମିଳି ନଥିଲା ଏବଂ ଏଥିରେ ସେ ଭୀଷଣ କ୍ରୋଧିତ ହୋଇ ହୋଇଗଲା ଏବଂ ଗଲାବେଳେ କହି ଯାଇଥିଲା ଏ ଘଟଣା ପାଇଁ ତାଙ୍କୁ ଭାରି ମୂଲ୍ୟ ଦେବାକୁ ପଡ଼ିବ ଆଉ ପିତାଜୀ ଅତି ଶାନ୍ତ ସ୍ୱରରେ କହିଥିଲେ ରାବଣ ତୁମକୁ ଠିକ୍ ସମୟରେ ତୁମର ପ୍ରାପ୍ୟ ନିଶ୍ଚୟ ମିଳିବ ମାତା କହିଲେ ବହୁଦିନ ହୋଇଗଲାଣି ତଥାପି ସେ କଥା ମୋର ଏବେ ବି ମନେ ଅଛି ଏବେ ରାବଣ ଭ୍ରମ କଳା ମାୟାବି କଳା ପ୍ରଭୃତିରେ ନିପୁଣ ହୋଇ ଖୁବ୍ ଶକ୍ତିମାନ ମଧ୍ୟ ହୋଇଗଲାଣି ଏଥିରେ ସେ କୌଣସି ବ୍ୟକ୍ତିର ମନରେ ପ୍ରବେଶ କରି ତା'ର ବିଚାରକୁ ବଦଳାଇ ଦେଇପାରିବ ବର୍ତ୍ତମାନ ତା ପାଇଁ କୌଣସି କାର୍ଯ୍ୟ ଅସମ୍ଭବ ନୁହେଁ ଏବଂ ତା ଦ୍ଵାରା କୌଣସି ଭୟଙ୍କର କାର୍ଯ୍ୟ କରାଇପାରିବ ମୁଁ ନିଜେ ହିଁ ବୁଝିପାରୁନି ତାକୁ କେମିତି ଯୁଦ୍ଧ କରାଯାଇପାରିବ কিন্তু বিনাশ তো সুনিশ্চিত নচেত নিজের ইচ্ছার পূর্তি নিমত সারা বিশ্বকু ধ্বংস কৰি দেব বলে রাম মাতা উত্তর দে মাতা কহিলেন এত ছোট থিলে মধ্য পিতাশ্রী মতো তাঁকরণর আলোচনা সময় সেটার উপস্থিত করেন এবং আগ্রহ প্রকাশ কর এর কারণ কম মুি কিন্তু এত নিশ্চয় জাঁজছে পিতাশ্রীক প্রত্যেক কার্য পছরে কারণ নিশ্চয় থাকে ଶ୍ରୀରାମ କହିଲେ ସୀତା ତୁମେ ତୁମ ପିତାଶ୍ରୀଙ୍କର ଶକ୍ତିର ଉତ୍ସ ଥିଲା ଆଜି ସେ ଯାହା ବି ଅଟନ୍ତି ତାହା ତୁମେ ହିଁ ଦେଇଛ ଯେମିତିକି ତୁମେ ମୋ ପାଇଁ ଅଟ ରାମଙ୍କର ଏହି ଶବ୍ଦରେ ମାତାଙ୍କର ମନରେ ଉଠୁଥିବା ରାବଣ ସହ ଆଶ୍ୱଯୁଦ୍ଧର ଚିନ୍ତାକୁ ଦୂରେଇ ଦେଇଥିଲା ତାଙ୍କ ଚେହେରାରେ ଏକ ପ୍ରେମର ଝଲକ ଆଣିଦେଲା ମାତା ପିତାଜୀଙ୍କ ସ୍ମୃତିରେ ଖୁସି ଜଣାପଡ଼ୁଥିଲେ ଏବଂ ଏହି ଦୁଇ ମହାନ ପୁରୁଷ ପୁରୁଷ ପିତାଶ୍ରୀ ଓ ପ୍ରଭୁ ରାମଙ୍କର ଉପସ୍ଥିତିକୁ ନେଇ ସେ ନିଜକୁ ଭାଗ୍ୟବାନ ମନେ କରୁଥିଲେ ପ୍ରଭୁ ଶ୍ରୀରାମ ଶୋଇପଡ଼ିବା ପରେ ମାତା ଉଠି ବସିଲେ ଏବଂ ପିତାଶ୍ରୀଙ୍କ ସହ ରାବଣର ସେ ଦିନର ଆଲୋଚନାକୁ ପୁଣି ଥରେ ମନେ ପକେଇବାକୁ ଚେଷ୍ଟା କଲେ ରାବଣ ପିତାଶ୍ରୀଙ୍କ ସହ ଅତ୍ୟନ୍ତ ଅଭଦ୍ରତା ସହ କଥାବାର୍ତ୍ତା କରୁଥିଲା ଏବଂ ଏପରି पिताश्री सह केही गरिन ति पिताश्री भयभीत नहै एवं शेषर पिताश्री माता सीता जे उदण्डतार परिणाम निश्चय भग्य से मस उदण्डता देखैबारे म दुःखी नुह तो प्रकृति को देवता को समस्त उदण्डता देखाउँछ तार पतन गर अटे ପିତାଶ୍ରୀ ଏହା ବି କହିଥିଲେ ରାବଣ ଏକ ରାବଣ ମହାନ ଅଟେ କିନ୍ତୁ ଏହି ମହାନତା ଯଦି ଅହଙ୍କାର ହୋଇଯିବ ତେବେ ତାହା ବିନାଶକାରୀ ହିଁ ଅଟେ ଯଦି ପ୍ରଭୁ ରାମ ରାବଣ ସହ ଲଢ଼ିଲେ କ'ଣ ସେ ପିତାଶ୍ରୀଙ୍କ ପରି ଜିତିପାରିବେ କିଛି କ୍ଷଣ ପରେ ସେ କୁଡ଼ିଆକୁ ଆସି ଶୋଇପଡ଼ିଲେ ଭୋର ସମୟରେ ସେ ସ୍ୱପ୍ନ ଦେଖିଲେ ଜନକ ବାବା ତାଙ୍କ ପାଖରେ ବସି କହୁଛନ୍ତି ତୁମର ଅନ୍ତର୍ଶକ୍ତି ଓ ଜ୍ଞାନ ଅଛି ଯାହା ତୁମର ମାର୍ଗଦର୍ଶକ ହେବ ଏବଂ ତୁମେ ବିଜୟୀ ହେବ ଏହା ହିଁ ମୋର ଆଶୀର୍ବାଦ ଅଟେ ଏହି ଶବ୍ଦ ସବୁ ତାଙ୍କର ନିଦ ଭାଙ୍ଗିଗଲା ସକାଳର ପହିଲି କିରଣ ତାଙ୍କ ଉପରେ ପଡ଼ିଲା ମାତା ଅନୁଭବ କଲେ ତାଙ୍କର ପୁତ୍ରୀ ଗୋଦାବରୀ ତାଙ୍କୁ ଡାକୁଛି ମାତା ଏକା ଏକା ଗୋଦାବରୀ ତଟକୁ ଗଲେ ଏବଂ ଗୋଦାବରୀ ପାଖରେ ବସିଲେ ସେତେବେଳେ ଗୋଦାବରୀ ଆସି ମାତା ପାଖରେ ବସି କହିଲେ ଆପଣଙ୍କୁ ରାବଣର ଏକ ରାବଣକୁ ଏକାଗି ସାମ୍ନା କରିବାକୁ ପଡ଼ିବ ଏହା ହିଁ କରିବା ଉଚିତ ଆପଣ ହିଁ ଜଣେ ଅଟନ୍ତି ଯେ ସା ତା ଭିତରେ ଏତେ ପ୍ରେମ ଜାଗ୍ରତ କରିପାରିବେ ସେହି ପ୍ରେମ ଯାହା ତା ଭିତରେ ହିଁ ଦବି ଯାଇଛି ମାତା ଜଣାଇଲେ ତାଙ୍କ ପାଖରେ ସେ ଜ୍ଞାନଶକ୍ତି ଅନ୍ତର୍ଶକ୍ତି ଓ ଆଧ୍ୟାତ୍ମିକତା ଅଛି ସେ ସବୁଠୁକୁ ପ୍ରୟୋଗ କରି ତାଙ୍କୁ ସାମ୍ନା କରିପାରିବେ କିନ୍ତୁ ଗୋଦାବରୀ କହିଲେ ଏସବୁର କିଛି ଆବଶ୍ୟକତା ହିଁ ନାହିଁ ମାତା ଆଗ୍ରହ କରି ପଚାରିଲେ ତେବେ କାହାର ଆବଶ୍ୟକତା ଅଛି ଆପଣ ଗଦାବରି ଉତ୍ତର ଦେଲେ ଆପଣଙ୍କୁ ଅସୁର ସାମ୍ରାଜ୍ୟ ଭିତରେ ପ୍ରବେଶ କରିବାର ଅଛି ସେଠାରେ ଆପଣଙ୍କର ଦକ୍ଷତାର ପରୀକ୍ଷା ହେବ ଏବଂ ମାତା ବସୁନ୍ଧରାକୁ ଆପଣ ହିଁ ମୁକ୍ତି ଦେଇ କରିପାରିବେ କେବଳ ଏହା ହିଁ କରିବାକୁ ହିଁ ପଡ଼ିବ ଏହା ହିଁ କରି ଆମକୁ ଅସୁର ଶାସନରୁ ମୁକ୍ତି କରିପାରିବେ ନଦୀମାତା ଏହା କହି ଅତି ଦୁଃଖ ମନରେ नदी र प्रखर स्रोतले बलिन हैगले नदी मातार हृदय माता पीडा अनुभव गरुला एवं जुद्ध एक भयंकर रूप माता सीता दृश्यमान होला माता प्रभु र जीवन किपि गतिक ए भावन मग्न प्रभु प्रभुमको स्वर सुबिला माता निज आखिरू अश्रुको पछि चाहिँ को चाहिँ प्रभु राम रुच तुमे एठ काहीँक आसिछ आउ तुमी एक्त विषण काहीँक दिशुच माता संगे संगे अति कमलतार सह उत्तर देले जदि अलग दले जिआ म चाहे नि ति भय प्रकाश कर कारण मु निज स्वयं रक्षा गरिपारि प्रभु राम एथर हसिक उत्तर देले म जा म जा सीते तुमे त निजको निश्चय रक्षा गरिपार तुमे आध्यात्मिकता शीर्षतै अछ কিন্তু রামক কথা সরিবাকু নদই মাতা সীতা প্রভুঙ্ আখির গভীরতার মগ্ন হয়ে কহিলে। আমি কেবে অলগা হয়ে পানি কারণ আমি দুই এক অটু। দুহে দুহি হাত ধরি গোদাবরী কু দেখে গোদাবরী রখর সু এমান একতা দেখি শান্ত হয়ে যাই প্রভুরাম গোদাবরীর জল মুঠা করে মাতা কহিলে ভয় কেবে নিজ ভিতরক আনব দেবা না ତୁମେ ମୋ ଜୀବନର ଏକ ଦିଗଦର୍ଶକ ନକ୍ଷତ୍ର ଅଟ କିଛି ବି ହୋଇଯାଉ ମୁଁ ତୁମ ପାଖକୁ ଆସିବାର ମାର୍ଗ ଖୋଜି ନେବି ସଂସାରର କୌଣସି ବଳ ମୋତେ ଏହା କରିବାରେ ସକ୍ଷମ ହୋଇପାରିବନି କାହିଁକିନା ତୁମ ପ୍ରେମ ହିତ ଯାହା କେବଳ ମୋତେ ଜୀବିତ ରଖିଛି ଏବଂ ସାରା ସଂସାରକୁ ଜୀବିତ ରଖିଛି ଏ କଥା କହି ସେ ପାଣି ଭିତରକୁ ଏ ଶବ୍ଦ ସହ ନିଜର ଆଖି ବନ୍ଦ କରି ମୁଠାର ପାଣିକୁ ନଦୀକୁ ଫିଙ୍ଗିଦେଲେ ମାତା ସୀତା ମଧ୍ୟ ସେଇଆ କଲେ ଏବଂ କହିଲେ ଆଉ ତୁମେ ଆଉ ତୁମେ ସଂସାରର ସେଇ ନିରବତା ଅଟ ସେଇ ଶାନ୍ତି ଅଟ ଯିଏ ମୋର ଅଶ୍ରୁକୁ ଶାନ୍ତ କରନ୍ତି ମୋର ପୀଡ଼ା ତଥା ସଂସାରର ସବୁ ଦୁଃଖକୁ ହରଣ କରିପାରନ୍ତି ପୁରା ସଂସାରରେ ମୁଁ ତୁମ ଭିତରେ ହିଁ ନିଜର ଆତ୍ମାର ଏବଂ ନିଜ ନିଜର ନିଜତ୍ୱକୁ ଅନୁଭବ କରିପାରେ ଗୋଦାବରୀ ନଦୀ ଏ ଦୁଇ ଜଣଙ୍କର ଜଳକୁ ଗ୍ରହଣ କଲେ এবং আশীর্বাদ দেলে এবং এ দুহে কুড়িয়া ফেরি গলে আজি পাই এতকে